ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପକେଟ୍ ଅପଡେଟ୍ ଚ୍ୟାନେଲକୁ। ଆମେରିକା ପରେ ବର୍ତ୍ତମାନ ଫ୍ରାନ୍ସ ଭାରତ ସହିତ ଯୁଦ୍ଧ ବିମାନ ଇଞ୍ଜିନ୍ ତିଆରି କରିବାକୁ ପ୍ରସ୍ତୁତ। ଏଇ କିଛି ଦିନ ତଳେ ଆପଣ ଶୁଣିଥିବେ, ଯେତେବେଳେ ମୋଦିଜୀ ଆମେରିକା ଗସ୍ତରେ ଯାଇଥିଲେ, ସେହି ସମୟରେ ଭାରତ ଓ ଆମେରିକା ମଧ୍ୟରେ ଏକ ଡିଫେନ୍ସ ଡିଲ୍ ସାଇନ୍ ହେଇଥିଲା। ଏ ଡିଫେନ୍ସ ଡିଲ୍ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଉପରେ I button ଉପରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖିପାରନ୍ତି। ଦେଖନ୍ତୁ, ଭାରତ ପାଖରେ ସେମିତି କୌଣସି ଟେକ୍ନୋଲୋଜି ନାହିଁ ଯେ ଭାରତ ନିଜେ ଗୋଟେ ଫାଇଟର ଜେଟ୍ର ଇଞ୍ଜିନ୍ ବନେଇ ପାରିବ। ତ ଆପଣମାନେ ଏଇଠି ଗୋଟେ କ୍ୱେଶ୍ଚନ୍ କରିପାରିବେ, ତ ଭାରତ ପାଖରେ ତ ବହୁତ ଗୁଡ଼େ ଫାଇଟର ଜେଟ୍ସ ଅଛି, ଯେମିତିକି ରାଫେଲ ହେଲା, ସୁଖୋଇ ହେଲା, ତେଜସ୍, ମିଗ୍, ମିରାଜ, ଜାଗୁଆର। ତ ଏସବୁ ଫାଇଟର ଜେଟ୍ର ଇଞ୍ଜିନ୍ କ'ଣ ଭାରତ ନିଜେ ମ୍ୟାନୁଫ୍ୟାକ୍ଚର କରେନି? ବିଲକୁଲ, ଭାରତ ଏସବୁ ଫାଇଟର ଜେଟ୍ର ଇଞ୍ଜିନ୍ ନିଜେ ମ୍ୟାନୁଫ୍ୟାକ୍ଚର କରେନି। ଆମକୁ ଯେତେବେଳେ ଫାଇଟର ଜେଟ୍ ଦରକାର, ଆମେ ଅଲଗା କୌଣସି ଦେଶଠାରୁ ଡାଇରେକ୍ଟ ଫାଇଟର ଜେଟ୍ର ଇଞ୍ଜିନ୍ ସହିତ ହିଁ କିଣି ନେଉ। ଏବେ କିଛି ବର୍ଷ ହେବ ଭାରତ ନିଜେ ଫାଇଟର ଜେଟ୍ ଇନଭେଣ୍ଟ କରିବା ଆରମ୍ଭ କରିଛି କି ମ୍ୟାନୁଫ୍ୟାକ୍ଚର କରିବା ଆରମ୍ଭ କରିଛି। ଯେମିତିକି ତେଜସ୍ ହେଇଗଲା, ଏଇ ତେଜସ୍ ଫାଇଟର ଜେଟ୍ଟାକୁ ଭାରତ ନିଜେ ମ୍ୟାନୁଫ୍ୟାକ୍ଚର କରୁଛି। କିନ୍ତୁ ଆ ଦେହରେ ଯେଉଁ ଇଞ୍ଜିନ୍ ଲାଗୁଛି, ସେଇ ଇଞ୍ଜିନ୍ ଭାରତ ଏପର୍ଯ୍ୟନ୍ତ ନିଜେ ମ୍ୟାନୁଫ୍ୟାକ୍ଚର କରୁନି। ସବୁବେଳେ ବିଦେଶରୁ ହିଁ ମଗଉଛି ଆଉ ଆ ଦେହରେ ଇଞ୍ଜିନ୍ ଲଗାଉଛି। ଏହାର କାରଣ ହେଉଛି ଯେ କୌଣସି ବି ଦେଶ ପାଇଁକି ଫାଇଟର ଜେଟ୍ ଇଞ୍ଜିନ୍ ବନେଇବା ଏତେ ସହଜ କାମ ନୁହଁ। କାରଣ ଫାଇଟର ଜେଟ୍ ଇଞ୍ଜିନ୍ ବନେଇବା ପାଇଁକି ଯେଉଁ ଟେକ୍ନୋଲୋଜି ଦରକାର ଆଉ ଧାତୁ ଦରକାର, ସେ ସବୁ ଦେଶ ପାଖରେ ନଥାଏ। ବହୁତ ହି କମ୍ ଦେଶ ଦୁନିଆରେ ଅଛନ୍ତି ଯେଉଁମାନଙ୍କ ପାଖରେ ଏ ଟେକ୍ନୋଲୋଜି ଅଛି। ଯେମିତି ଆମେରିକା ହେଲା, ରଷିଆ ହେଲା, ୟୁକେ ହେଲା, ଫ୍ରାନ୍ସ ହେଲା, ୟୁକେ ଆପଣ ଯାହାକୁ ବ୍ରିଟିଶ ବୋଲି କହିପାରନ୍ତି। କେବଳ ବହୁତ ହି କମ୍ ଦେଶ ଅଛନ୍ତି ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜି ଅଛି। ଆଉ ଫାଇଟର ଜେଟ୍ ଇଞ୍ଜିନ୍କୁ ଆପଣ ଗୋଟେ ଫାଇଟର ଜେଟ୍ର ହାର୍ଟ ବୋଲି କହିପାରିବେ। ଯେମିତିକି ଗୋଟେ ମଣିଷ ବିନା ହାର୍ଟରେ ବଞ୍ଚିପାରିବନି, ସେମିତି ଗୋଟେ ଫାଇଟର ଜେଟ୍ ବିନା ଇଞ୍ଜିନ୍ରେ ହିଁ ଚାଲିପାରିବନି। ତ ଇଞ୍ଜିନ୍ ହେଲା ଗୋଟେ ଫାଇଟର ଜେଟ୍ର ହାର୍ଟ। ଏସବୁ ଜିନିଷକୁ ଧ୍ୟାନରେ ରଖି ବର୍ତ୍ତମାନ ଭାରତ ଚାହୁଁଛି ଯେ ନିଜେ ଗୋଟେ ଫାଇଟର ଜେଟ୍ ଇଞ୍ଜିନ୍ ବନେଇବ। ତ ଆପଣ ଏଇଠି କ୍ୱେଶ୍ଚନ୍ କରିପାରିବେ, ଯଦି ଭାରତ ନିଜେ ଫାଇଟର ଜେଟ୍ ଇଞ୍ଜିନ୍ ବନେଇବାକୁ ଚାହୁଁଛି, ତ ଏହା ବନେଇବା ଦ୍ୱାରା ଭାରତକୁ ଫାଇଦା କ'ଣ ହେବ? ଦେଖନ୍ତୁ, ଭାରତକୁ ଫାଇଦା କ'ଣ ହେବ? ଯେମିତିକି ଆପଣ ବାହାରୁ ଗୋଟେ ଜିନିଷ କିଣୁଛନ୍ତି, ତ ଆପଣ ସେ ଜିନିଷଟିକୁ କିଣିବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ଆପଣ ଟଙ୍କା ଖର୍ଚ୍ଚ କଲେ ହିଁ ସେଇ ଜିନିଷଟିକୁ କିଣିପାରୁଛନ୍ତି। ଯେତେବେଳେ ଆପଣ ସେ ଜିନିଷଟିକୁ ନିଜେ ବନେଇବା ଶିଖିଯିବେ, ତ ଆପଣ ବାହାରୁ ଆଉ କିଣିବେନି ନା। ତ ଆପଣଙ୍କର ଯେଉଁ ଟଙ୍କା ଅଯଥାରେ ଖର୍ଚ୍ଚ ହେଉଥିଲା ବିଦେଶରେ, ସେ ଟଙ୍କାଟି ଆପଣଙ୍କ ଦେଶରେ ରହିବ। ସେମିତି ଭାରତ ଯେଉଁ ଟଙ୍କା ଖର୍ଚ୍ଚ କରିକି ବିଦେଶରୁ କିଣୁଥିଲା, ତ ଟଙ୍କା ଖର୍ଚ୍ଚ ନ କରି ଯଦି ନିଜେ ବନେଇବା ଶିଖିଗଲା, ସେ ପଇସା ଭାରତରେ ରହିଲା ଏବଂ ଅନ୍ୟ ଦେଶମାନେ ଫ୍ୟୁଚରରେ ଯଦି ଭାରତ ଠାରୁ ଏଇ ଟେକ୍ନୋଲୋଜି କିଣିବା ପାଇଁକି ଚାହିଁଲେ କି ନିଜେ ଯଦି ଗୋଟେ ଜେଟ୍ ଫାଇଟର ବନେଇଲେ, ତ ତାଙ୍କୁ ବି ଇଞ୍ଜିନ୍ ଦରକାର ପଡ଼ିବ ନା। ଯେମିତି ମୁଁ ଆପଣଙ୍କୁ କହିଲି, ଜେଟ୍ ଫାଇଟରର ଇଞ୍ଜିନ୍ ହେଲା ଗୋଟେ ଫାଇଟର ଜେଟ୍ର ହାର୍ଟ। ସେମିତି ଯଦି ଭାରତ ପାଖରେ ଏ ଟେକ୍ନୋଲୋଜି ଥିବ, ତ ଭାରତ ଏ ଟେକ୍ନୋଲୋଜିର ପ୍ରୟୋଗ କରି ଏ ଇଞ୍ଜିନ୍କୁ ବିଦେଶରେ ବିକିପାରିବ ଏବଂ ତାଠାରୁ ବହୁ ମାତ୍ରାରେ ମୁଦ୍ରା କମେଇ ପାରିବ। ଆଉ ବର୍ତ୍ତମାନ ଭାରତକୁ ଏଇ ଇଞ୍ଜିନ୍ର ଜରୁରତ କ'ଣ ପାଇଁ ପଡ଼ିଛି? କାରଣ ଭାରତ ନିଜେ ନିଜର ଗୋଟେ ଯୁଦ୍ଧ ବିମାନ ବନଉଛି, ଯେଉଁଟାର ନାଁ ରଖିଛି ଆମ୍କା, ମାନେ ହେଲା ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ। ଆଉ ଏଇଟା ହେଲା ଗୋଟେ 5.5 ଜେନେରେସନର ଏୟାରକ୍ରାଫ୍ଟ। ତ ଆପଣ ଏଇଠି କ୍ୱେଶ୍ଚିନ୍ କରିପାରିବେ, 5.5 ଜେନେରେସନ କ'ଣ? ଯେମିତି ଗୋଟେ ଜମାନା ଥିଲା ଯେତେବେଳେ ଆମେ 2G sim use କରୁଥିଲେ, ତାପରେ ଧୀରେ ଧୀରେ 3G sim ଆସିଲା, ତାପରେ 4G, ଏବେ ଧୀରେ ଧୀରେ ଆମେ 5Gକୁ ଗଲେଣି। ତ ଜି ମାନେ ହେଲା ଜେନେରେସନ। ତ ଭାରତ ନିଜେ ଏଇ ଫାଇଟର ଜେଟ୍ଟା ଯେଉଁ ବନଉଛି, ସେଇଟା ହେଲା ଗୋଟେ 5.5 ଜେନେରେସନ, ମାନେ ଫିଫ୍ଥ ଜେନେରେସନ ଆଉ ସିକ୍ସ ଜେନେରେସନର ମଝାମଝି। ମାନେ ଭାରତ ଆ ଦେହରେ ଏତେ ଟେକ୍ନୋଲୋଜି ଭର୍ତ୍ତି କରିଦେଇଛି ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ବନେଇଲା ଟାଇମ୍ରେ ଯେ ଏଇଟା ଟିକେ ଫିଫ୍ଥ ଜେନେରେସନରୁ ବି ଅଧିକା ଟେକ୍ନୋଲୋଜି ହେଇଯାଉଛି ବୋଲି ତା ଉପରେ 5.5 ଜି ବୋଲି କୁହାଯାଉଛି ଏଇ ଏୟାରକ୍ରାଫ୍ଟକୁ। ଆଉ ଏଇ ଏୟାରକ୍ରାଫ୍ଟକୁ 120 କିଲୋ ନ୍ୟୁଟନର ଗୋଟେ ଥ୍ରଷ୍ଟ ଜେନେରେଟ୍ କରିପାରୁଥିବା ଇଞ୍ଜିନ୍ ଦରକାର। ତ ଥ୍ରଷ୍ଟର ମାନେ ହେଲା କୌଣସି ଜିନିଷ ଉପରେ ଜୋର ଲଗେଇବା। ମୋଦିଜୀଙ୍କର ଆତ୍ମନିର୍ଭର ଭାରତ ସଂକଳ୍ପରେ ବର୍ତ୍ତମାନ ଭାରତକୁ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ଏବଂ ଫ୍ରାନ୍ସର ସାଫ୍ରାନ କମ୍ପାନୀ ଭାରତରେ ଫାଇଟର ଜେଟ୍ ଇଞ୍ଜିନ୍ ବନେଇବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Wish you all the best. ଧନ୍ୟବାଦ।